କାଲି ଯେଉଁଭଳି ଘଟଣା ଘଟିଛି, ଛତିଶଗଡ଼ରୁ ଲୋକ ଆସୁଥିଲେ ପୁରୀ ଦର୍ଶନ କରି ଆମ ଓଡ଼ିଶାର ବଡ଼ ଠାକୁରଙ୍କୁ, ଟୋଲଗେଟ୍ରେ ସେ ପଇସା କାଟିଛନ୍ତି 300 ଟଙ୍କା ଲେଖା, କିନ୍ତୁ ତାଙ୍କୁ ଅଧିକା ଡିମାଣ୍ଡ କରାଗଲା। ସେ ଯେହେତୁ ନଦୁଆ ଦ୍ୱାରା ଅମାନୁଷିକ ଭାବେ ତାଙ୍କୁ ଯେଉଁଭଳି ସ୍ତ୍ରୀ ଲୋକମାନଙ୍କୁ, ଛୋଟ ପିଲାମାନଙ୍କୁ, ବୟୋଜ୍ୟେଷ୍ଠ ଲୋକମାନଙ୍କୁ ଭଳି ପିଟା ବାଡ଼େଇଛନ୍ତି, ସେଭଳି ମାନେ ଭାରି ନିନ୍ଦନୀୟ ଘଟଣା, ଯେଉଁଟାକି ଆମ ଆଠଗଡ଼ର ମାନ ସମ୍ମାନ ବର୍ତ୍ତମାନ ତଳକୁ ଚାଲିଯାଇଛି। ସାରା ଓଡ଼ିଶା ଏବଂ ବାହାର ରାଜ୍ୟରେ ମୁଁ ତ ପୁରା ଚର୍ଚ୍ଚିତ ଖବର ହେଉଛି ଯେ ଆଠଗଡ଼ର କିଭଳି ଲୋକ ଅଛନ୍ତି ଏଭଳି ଅମାନୁଷିକ ଘଟଣା ଘଟେଇ ପାରୁଛନ୍ତି। ତେଣୁ ବହୁତ ନିନ୍ଦା କରୁଛି ଏବଂ ବର୍ତ୍ତମାନ ଆମର ଡିମାଣ୍ଡ ଯେ ଟୋଲଗେଟ୍ ଉଠିବ, ବର୍ତ୍ତମାନ ତହସିଲ ସପ୍ଲଟର ଆସିଥିଲେ ଏବଂ ନିର୍ଭର ପ୍ରତିଶ୍ରୁତି ଦେଲେ ଏବଂ ଆମ ତାଙ୍କୁ ଡିମାଣ୍ଡ କରିଥିଲେ ଟିମ୍ ପଠାଇବେ, ବର୍ତ୍ତମାନ ଟିମ୍ ପଠାଇଲେ, ସିଲ୍ କରାଯିବ, ନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରହିବ। ଯଦି ଏହା ତା ନ କରାଯାଏ ଆଗାମୀ ଦିନରେ ତୀବ୍ର ଧାରଣା କରିବୁ, ଯେଉଁଟାକି ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ସମୟରେ ଏ ଆମର ଏଇଟା ଟୋଲଗେଟ୍ କରାଯାଇଥିଲା ଏବଂ 15 କୋଟି ଟଙ୍କାରେ ନିର୍ଦ୍ଧାରିତ କରାଯାଇଥିଲା, କିନ୍ତୁ ଆଜି କେଜାଣି 28 ବର୍ଷ, ଯେଉଁଟାକି 20 ବର୍ଷ ପୂର୍ବରୁ ତାର ପଇସା ଉଠିସାରିଛି। 8 ବର୍ଷ ହେଲା ପଇସା କିଏ ଏବଂ କାହା ଚାପରେ ପଇସା ଉଠାଯାଉଛି? ସିଧା ଭାବରେ ମୁଁ କହିବାକୁ ଚାହେଁ ଏଠିକାର ବିଧାୟକ, ଏଠିକାର ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏଭଳି ଅମାନୁଷିକ ଭାବେ ପଇସା କଲେକ୍ସନ କରୁଛନ୍ତି ଏବଂ ରାଜନୀତିରେ ପଇସା ଲଗାଉଛନ୍ତି, ତୀବ୍ର ନିନ୍ଦା କରୁଛୁ। ଆଗାମୀ ଦିନରେ ତାଙ୍କୁ ତୀବ୍ର ବିରୋଧ କରିବୁ ଏବଂ ବର୍ତ୍ତମାନ ଟୋଲଗେଟ୍ ଉଠିବ, ଏଇଟା ହେଉଛି ଆମର ଦାବି।